ନମସ୍କାର ଆପଣମାନଙ୍କୁ ପୂର୍ବିସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କଷି ଆମ୍ବର ଖଟା। ଏବେ ତ ଆମ୍ବ ସିଜନ୍, କଷି କଷି ଆମ୍ବ ମଧ୍ୟ ମିଳୁଛି, ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଏଠାରେ ମୁଁ ନେଇଛି ଆମ୍ବ ନେଇଛି 4-5 କଷି ଆମ୍ବ, ତାକୁ ଚୋପା ଛଡ଼େଇ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିନି, ଶୁଖିଲା ଲଙ୍କା 2, ପଞ୍ଚଫୁଟଣ, ଅଦା ଛେଚା। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ନେଇପାରନ୍ତି, ମୋ ପାଖରେ ଗୁଡ଼ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଚିନି ନେଇଛି, ଆଉ ଦରକାର ସନ୍ଫ୍ଲାୱାର୍ ଅଏଲ୍। ଏବେ କଢ଼େଇଟି ଆମର ଗରମ ହୋଇଗଲାଣି, ଏବେ ସେଥିରେ ଆମେ ତେଲ ଦେଇଦେବା, 2-3 ତେଲ ଦେବେ। ତେଲଟି ଗରମ ହୋଇସାରିଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା ଫଟେଇକି ଦେଇଦେବା, ଶୁଖିଲା ଲଙ୍କା ଆମର ହୋଇଆସିଲା ପରେ ସେଥିରେ ଆମେ ପଞ୍ଚଫୁଟଣ ଦେଇଦେବା, 1 ଦେବେ ପଞ୍ଚଫୁଟଣ। ଖଟାରେ ପଞ୍ଚଫୁଟଣ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଦେଇଦେବା ଅଦା ଛେଚା ଆଡ଼୍ କରିଦେଲେ, ଅଦା ଛେଚାଟିକୁ ଟିକିଏ ଚଲେଇକି ଏବେ ସେଥିରେ ଆମେ ଆମ୍ବ ଆଡ଼୍ କରିଦେବା। ଦେଖନ୍ତୁ ଆମ୍ବ ଗୁଡ଼ିକରେ ଟୋଟାଲି ମଞ୍ଜି ହିଁ ହୋଇନଥିଲା, ଏହିପରି ଭାବରେ ଆପଣ କାଟିନେବେ ସରୁ ସରୁ ଲମ୍ବା ଲମ୍ବା। 5-6 ଭିତରେ ହୋଇଯିବ ଆପଣଙ୍କର ଖଟାଟି, ଏବେ ହୋଇଗଲାଣି ଆମର, ତାକୁ ଆମେ ଭଲ ଭାବରେ ମିଶାଇଦେଲେ ଏବେ ସେଥିରେ ଆମେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ଦେବେ, ଟିକିଏ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇଦେଲା ପରେ ସେଥିରେ ଆମେ ପାଣି ଆଡ଼୍ କରିଦେଲେ, ଯେତିକି ପାଣି ଦରକାର ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ଏଥିରେ ମୁଁ 1/2 ପାଣି ନେଇଛି, ପାଣି ଆଡ଼୍ କରିଦେଲା ପରେ ତାକୁ ଆପଣ ଢାଙ୍କୁଣୀ ଦେଇଦେବେ, ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ। ଦେଖନ୍ତୁ ଆମର ଆମ୍ବଟି ଏବେ ଫୁଟିବା ଷ୍ଟାର୍ଟ ହୋଇଗଲାଣି, ଫୁଟି ଆସିଲାଣି। ଏବେ ସେଥିରେ ଆମେ ଚିନି ଆଡ଼୍ କରିଦେଲେ, ମୁଁ ଏଠୁ 3-4 ଚିନି ନେଇଛି, ଆମ୍ବ ଗୁଡ଼ିକ ଖଟା ସେଥିପାଇଁ। ଆମ୍ବ ଗୁଡ଼ିକ ସିଝି ମଧ୍ୟ ଆସିଲାଣି, ଭଲ ଭାବରେ ପାଣି ଟିକେ ଶୁଖାଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଦେଖନ୍ତୁ ପୁରା କ୍ରିମି ଟାଇପ୍ର ହୋଇଗଲାଣି, ପୁରା ବହଳିଆ ହୋଇଗଲାଣି ଆମର ଖଟାଟି, ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ଆମେ ଗୋଟିଏ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା, ହୋଇଗଲାଣି ଆମର ଖଟା। ଖଟା ସମସ୍ତଙ୍କୁ ଭଲ ଲାଗିଥାଏ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଆମର ପ୍ରସ୍ତୁତ ହୋଇଗଲା ଆମ୍ବ ଖଟା, କଷି ଆମ୍ବର ଖଟା। ଏହାକୁ ଆପଣ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ, ଖାଲି ପାଟିରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଆପଣ ମୋର ଏହି ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ ରହୁଛି, ନମସ୍କାର।